ଗ୍ରାମୀଣ ପାନୀୟ ଜଳ ଯୋଗାଣ ଯୋଜନାର ମୂଳ ଲକ୍ଷ୍ୟ ହେଲା ଗ୍ରାମର ପ୍ରତ୍ୟେକ ପରିବାରକୁ ଯଥେଷ୍ଟ ପରିମାଣରେ ନିରାପଦ ପାନୀୟ ଜଳ ରନ୍ଧନ ଓ ଅନ୍ୟାନ୍ୟ ଆବଶ୍ୟକତା ଦୀର୍ଘସୂତ୍ରରେ ପୂରଣ ନିମନ୍ତେ ଜଳ ଯୋଗାଣ। କିନ୍ତୁ ଏ ଯୋଜନା ଗାଁରେ କାର୍ଯ୍ୟକାରୀ କରାଗଲେ ମଧ୍ୟ ଲୋକମାନେ ପାଣି ପାଇଁ ଡହଳ ବିକଳ, ଏଭଳି ଏକ ପରିସ୍ଥିତି ଦେଖାଦେଇଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ବଂଶାଜାଲ ଗ୍ରାମ ପଞ୍ଚାୟତର ବଂଶାଜାଲ ଗ୍ରାମରେ। ଗ୍ରାମୀଣ ଜଳ ଓ ପରିମଳ ବିଭାଗ ତରଫରୁ 2009 ଅନେକ ଅର୍ଥ ଖର୍ଚ୍ଚ କରାଯାଇକି ବଂଶାଜାଲ ଗ୍ରାମରେ ଏକ ପାନୀୟ ଜଳ ପ୍ରକଳ୍ପ ଆରମ୍ଭ ହୋଇଥିଲା। ସେ ୱାଟର ପମ୍ପଟା ଫାଟି ଯାଇକିରି ମେସିନ୍ ବି ଫାଟି ଯାଇଛି, ସେ ପାଣି ପାଇପ୍ ଫାଟିକିରି ୱାଟର ମେସିନ୍ଟା ବି ଫାଟି ଯାଇଛି। ପାଣି ନଳକୂଆ ଚାଲୁଥିଲା, ନଳକୂଆ ବି ଏବେ ବନ୍ଦ ହୋଇଯାଇଛି, ନଳକୂଆ ବି ପାଇପ୍ ଫାଟି ଯାଇଛି, ନଳକୂଆରୁ ବି ପାଣି ନାଇଁ ବାହାରିବା। ସେ ଏନ୍ଏମ୍ ଦିଦି କ୍ୱାର୍ଟର ପାଖରେ ଗୋଟେ ନଳକୂଆ ଅଛି, ସେଇଠୁ ପାଣି ଆଣି ଚଲଉଛୁ। ଯେତେବେଳେ ତାଲା ଲକ୍ କରିଦେଇକିରି ଡ୍ୟୁଟି ପଲଉଛନ୍, ପାଣି ଲାଗି ବହୁତ ଅସୁବିଧା ହେଉଛନ୍। ବର୍ତ୍ତମାନ ଦେଖାଯାଉଛି ଯେ ଏ ଜଳ ପ୍ରକଳ୍ପ ଗାଁରେ ରହିଥିଲେ ମଧ୍ୟ ପୂର୍ଣ୍ଣିମା ସାହୁ ସମେତ ଗାଁର 800 ପରିବାର ବର୍ତ୍ତମାନ ପାଣି ପାଇଁ ଚିତ୍କାର କରୁଛନ୍ତି। ପୌରସଭା ମିଟିଂରେ କୁହାହେଇଥିଲା, ଲେଖିକିରି ଦେଇଥିଲେ, ଦରଖାସ୍ତ ଲେଖିକିରି ଦେଇଥିଲେ। ଗାଁ ପଞ୍ଚାୟତରେ ଯେତେବେଳେ ମିଟିଂ ହେଇଥିଲା ସେତେବେଳେ ବି ଦରଖାସ୍ତ ଲେଖିକିରି ପକେଇଥିଲେ ପାଣି ଲାଗି। କେତେ ଦରଖାସ୍ତ, 3 ହେଲାନ ଦରଖାସ୍ତ ପକେଇ ପକେଇ କଥା ହେଲୁ, ସରପଞ୍ଚ ଶୁଣମାନେ, ଗ୍ରାମ ସେବକ ଶୁଣମାନେ, କି କୌଣସି ଲୋକ ବି ଶୁଣୁ। ହାତ ଧୋଇଲେ ପାଣି ଦରକାର, କେତେବେଳେ ଝାଡ଼ା ପରିସ୍ରା ଗଲେ ପାଣି ଦରକାର, ପିଇବା ପାଇଁ ପାଣି ଦରକାର, ଗାଧେଇବା ପାଣି ପାଇଁ ପାଣି ଦରକାର, କପଡ଼ା ଧୋଇବା ପାଇଁ ପାଣି ଦରକାର। ପାଣି ତ ଇଲୁକର ଜୀବନ, ପାଣି ଟିକେ ନା ହେଲେ ତ ସବୁ ଅସୁବିଧା ହେଇଯିବ। ପାଣିଟା ତେଲ ବାଗି ହେଲାନ ଆମର ବଂଶାଜାଲ ଗ୍ରାମରେ। ଏଥିପାଇଁ ବଂଶାଜାଲ ଗ୍ରାମର ପୂର୍ଣ୍ଣିମା ସାହୁ ସମେତ 800 ପରିବାରକୁ ପ୍ରତି ସମୟରେ ଶୁଦ୍ଧ ପାନୀୟ ଜଳ, ସବ୍ଡିଭିଜନ ସ୍ତରରେ ଜଳ ପରିମଳ ବିଭାଗ ତରଫରୁ ରହିଥିବା ସବ୍ଡିଭିଜନାଲ ଅଫିସର ଚିତ୍ତରଞ୍ଜନ ସାହୁଙ୍କୁ ତାଙ୍କର ଫୋନ୍ ନମ୍ବର ମାଧ୍ୟମରେ ଦାବି ଉପସ୍ଥାପନା କରିବାକୁ ମୁଁ ସମସ୍ତ ଦର୍ଶକଙ୍କୁ ନିବେଦନ କରୁଛି। ତାଙ୍କର ଫୋନ୍ ନମ୍ବର ହେଲା 8895630059। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ, ଇଣ୍ଡିଆ ଅନହେଡ଼ ପାଇଁ।